नमस्कार आमर विशेष उपस्थापना केवे खोलिबो रत्नभंडार को आपनकु स्वागत करुछि मु दुर्गाशी से मन सारे चारि कोटी ओडियांक भितरे रहुछि जे प्रकृतरे केवे खोलिबो रत्नभंडार रत्नभंडार रे जो सुना अलंकार रहिछि जो गहना रहिछि कोटी कोटी टंकार मूल्यवान जो अलंकार रहिछि ताहा सुरक्षित अछि ना नाही कारण ए प्रश्न उठिथिला जेतेबेले याकु नेकि कन्फ्यूजन हला द्वंद्व सृष्टि हला प्रकृतरे 40 वर्षर सत रहिछि त कारण विभिन्न समय रे प्रसंग उठिछि लोकक भितरे भावना भी आसीछि आ ताकु नेकि जेतेबेले गत वर्ष हो हल्ला हेथिला विरोधी हट्टगोल करथिले साधारण जनता भक्तक भावबेगु आघात लागथिला सेमाने भी प्रतिवाद जणैथिले सेतेबेले राज्य सरकार गोटे कमिशन गठन करथिले यार तदंत पई किंतु तदंत केते बाटो आगेछि सरकार काहेकि चुप आईन मंत्री प्रताप जेना काहेकि चुप ये बड़ प्रश्न श्रीमंदिर सेवायत माने कौन कहउछंती दैतापति माने कौन कहउछंती सेमाने रत्नभंडार खोलिबा सपक्षरे अछंति ना नाही तीन वर्ष रे मध्य तीन प्रति तीन वर्ष रे खोलिकी जांच करिबा कथा किंतु काहेकि करा जाउ नाही ए तमाम प्रश्न आसुछि जाहाकु नै कि आम आलोचना आलोचना रे मो सहित रहिबे मो सहयोगी रहिबे न्यूज रूम नु शिवानंद दास एवं पुरी रु रहिबे आम सहयोगी आलोक किंतु प्रथमे जो तथ्य रहउछि जे श्रीमंदिर जहाँ राज्य सरकार विधानसभा जो तथ्य रखी थे आईन मंत्री जो तथ्य रखी थे से तथ्य कहि से कह श्रीमंदिर रेकर्डस अफ राइट राज्य सरकार और श्रीमंदिर प्रशासन से क्या 455 गोटी सुना अलंकार और अन्यान्य मूल्यवान सामग्री ओजन 12,883 भरी बा एक अणा से 236 गोटी रूपा अलंकार रही जार ओजन 18,816 भरी 6 अणा ये बड़ प्रश्न एते प्रकार मूल्यवान सुना गहना रही आलोचना आरंभ करिबा किंतु प्रथमे आसंतु नजर पकाई देबा ए संपर्कित रिपोर्ट उपर सुरक्षित अचित 40 वर्ष तलर सत खोलिब कि श्रीमंदिर रत्न भंडारर रहस्य केबे सार्वजनीन हेबो रघुवीर दास कमिशनक रिपोर्ट जदि असली चाबी नाही नकली आसिला केमिति रत्न भंडार खोलिबाकु सरकारक डर काहेकि किछि दिनर निरवता परे पुणी फेरिछि रत्न भंडार प्रसंग पुरी रे कांथ बाडरे लागिलाणि पोस्टर श्रीमंदिर आईन और रेकर्ड अफ राइट अनुजाई प्रति तीन वर्षरे थरे रत्न भंडार खोला जाई स्वर्ण अलंकार जांच हेबा कथा किंतु शेष थर पई 1985 मसीहारे रत्न भंडार खोला जाई इन्वेंटरी करा जाईथिला एहा परे रत्न भंडार खोलिबाकु मान्यवर उच्च न्यायालयक निर्देश और राज्य सरकारक अनुमति क्रमे प्रशासनिक अधिकारी 2018 एप्रिल भितरे रत्न भंडार खोलिबाकु प्रयास करथिले हेले भितर रत्न भंडार निकटरु फेरिथिला एक्सकॉट टीम जणा पडिला रत्न भंडार चाबी हजि जाइछि जहाकु नै सृष्टि होइथिला हो हल्ला चाबी हजिबा घटना तदंत पाई जस्टिस रघुवीर दास कमिशन बसाइथिले एथिपाई 22 लाख टंका भी खर्च होइथिला 20 मास तळु कमिशन 324 पृष्ठार रिपोर्ट प्रदान करथिले किंतु ए जाय तदंत रिपोर्ट को चापी रखिचंती सरकार जहा गत 1985 मसिया पूर्व जा हेथिला ता परे आउ दीर्घ दिन हेलाणी एटा हेइनाइ किंतु एटा हबा कथा ए नै मु गत वर्ष राज्यपाल पाखु लिखिथिली चिठी राज्यपाल मध्य एने आईन विभाग को निर्देश देते यथाशीघ्र पदक्षेप नाप कि एक वर्ष बीतीगला कि पर्यटन आईन विभाग तरफ कौन पदक्षेप नि केत जिलापा स्वप्न चाबी पाई जाते केत ट्रेजरी चाबी हजि जाऊँगी आप चाबी पाइले देखले कहीं कमिशन ने दाखल कले कहीं आप चाबी पाइना मिछरे ओडिया को गोटे भुआ बुले सरकार कारण सरकार भांगी जाता से रत्नभंडार चाबी 1952 मसीह राज्य सरकार श्रीमंदिर परिचालना दायित्व हाथ को नेबा परे 1974 एवं 1985 रे दुई थर पाई खोलिथिला रत्न भंडार एहा भितरे श्रीजू को रत्न अलंकार सुरक्षित अछि कि नाही ताकु नै कोटि कोटि भक्त संदेह घेरे गत वर्ष विधानसभा रे आईन मंत्री प्रताप जेना को उत्तर थिला जुलाई 14 तारीख 1985 रे शेष थर पाई खोला जाइथिला रत्न भंडार रत्न भंडार इन्वेंटरी संपर्क में श्रीमंदिर रेकर्ड अफ राइट राज्य सरकार और श्रीमंदिर प्रशासन निकट में तथ्य अनुसार 454 गोटी सुना अलंकार और अन्यान्य मूल्यवान सामग्री ओजन 12,838 भरी एक अणा से 236 गोटी रूपा अलंकार रही जार ओजन 18,815 भरी 6 अणा
ଏହାସହ ଆଠ ଗୋଟି ସୁନା ମୂର୍ତ୍ତି ଏବଂ ଛଅ ଗୋଟି ରୂପା ବାସନ ବିଭିନ୍ନ କାରଣରୁ ଓଜନ ହୋଇପାରିନଥିବା ଜଣାପଡ଼ିଛି। ବର୍ତ୍ତମାନ ପାଇଁ ପୁଣି ଇନଭେଣ୍ଟ୍ରି ତନଖି ପାଇଁ କୌଣସି ପ୍ରସ୍ତାବ ନାହିଁ ବୋଲି କହିଥିଲେ ସରକାର। ଏହା ପୂର୍ବରୁ 2018 ନଭେମ୍ବରରେ ଖୋଦ ଆଇନ ମନ୍ତ୍ରୀ କହିଥିଲେ ଚାବି ହଜିବା ଘଟଣାରେ କମିଶନଙ୍କ ତଦନ୍ତ ଚାଲିଛି। ଏହା ଶେଷ ହେବା ପରେ ଭଣ୍ଡାର ସମ୍ପତ୍ତିର ଅନୁଧ୍ୟାନ କରାଯାଇ ଗଚ୍ଛିତ ଥିବା ଅଳଙ୍କାର ସହ ପୂର୍ବ ତାଲିକାର ମେଳ କରାଯାଇପାରିବ। କିନ୍ତୁ ପରେ ଆଇନ ମନ୍ତ୍ରୀଙ୍କ ନିଷ୍ପତ୍ତି ବଦଳି ଯାଇଥିଲା। ରତ୍ନ ଭଣ୍ଡାରକୁ ଖୋଲିବା ନେଇ ବିବାଦ ଚାଲିଥିବା ବେଳେ ଦ୍ୱନ୍ଦ୍ୱ ଦୂର ପାଇଁ କହିଛନ୍ତି ସେବାୟତ। ମହାପ୍ରଭୁଙ୍କର ଯାହା ରତ୍ନଭଣ୍ଡାର ଜିନିଷ ଅଛି, ସମସ୍ତ ଜିନିଷ ଯାହା ରେକର୍ଡ ଅଫ୍ ରାଇଟ୍ରେ ଏପଟେ ଲେଖା ଅଛି ସମ୍ପୂର୍ଣ୍ଣ ତାହା ସୁରକ୍ଷିତ ଅଛି। ଯେତେବେଳେ ଆମ ପ୍ରତିକି ଏବଂ ସେବାୟତଙ୍କ ପ୍ରତିକି ଅଙ୍ଗୁଳି ନିର୍ଦ୍ଦେଶ ଆସୁଛି ଏବଂ ସନ୍ଦେହ ଜାତ ଲୋକଙ୍କ ମନରେ ହେଉଛି, ତେଣୁକରି ଆକୁ ସାର୍ବଜନୀନ କରିବାର କୌଣସି ବାଧା ବି ଅସୁବିଧା ନାହିଁ। ଚାବି ହଜିବା ନେଇ ବିଜେପି ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଥିଲା। ଅଭିଯୋଗ ହୋଇଥିଲା ଚାବି ହଜିବା ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର, କିଛି ଲୁଚାଇବାକୁ ଚାବି ହଜିବାର ଷଡ଼ଯନ୍ତ୍ର କରାଯାଇଥିଲା। ଏବେ ପ୍ରଶ୍ନ ଉଠୁଛି, ସେବାୟତଙ୍କ ଆପତ୍ତି ନାହିଁ, କାହିଁକି ଡରୁଛନ୍ତି ରାଜ୍ୟ ସରକାର? 40 ବର୍ଷର ସତ ସୁରକ୍ଷିତ ଅଛି ତ? ରେକର୍ଡ ଅନୁସାରେ 120 କିଲୋଗ୍ରାମ ସୁନା, 221 କିଲୋଗ୍ରାମ ରୂପାରେ ହେରଫେର ହୋଇନି ତ? ଏସବୁ ପ୍ରଶ୍ନର ଉତ୍ତର ପାଇଁ ତଦନ୍ତ କମିଶନଙ୍କ ରିପୋର୍ଟକୁ କାହିଁକି ସାର୍ବଜନୀନ କରୁନାହାନ୍ତି ସରକାର? ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍। ଯେ ବଡ଼ ପ୍ରଶ୍ନ ଆସୁଛି ଯେ ତଦନ୍ତ କମିଶନ ଗଠନ ହେଲା କିନ୍ତୁ ଏଥିପାଇଁ 22 ଲକ୍ଷ ଟଙ୍କା ବି ଖର୍ଚ୍ଚ ହେଲା, କିନ୍ତୁ ବଡ଼ ପ୍ରଶ୍ନ ଯେ କାହିଁକି ସାର୍ବଜନୀନ କରାଯାଉନାହିଁ ଜଷ୍ଟିସ୍ ଦାସଙ୍କ କମିଶନଙ୍କ ରିପୋର୍ଟ, କାରଣ ସେଥିରୁ କିଛି ଗୁମର ଫିଟିବ କି, ଇଏ ବଡ଼ ପ୍ରଶ୍ନ। ଆଉ ସବୁଠୁ ବଡ଼ ଯେ ବର୍ତ୍ତମାନ ସୁରକ୍ଷିତ ରହିଛି ନା ନାହିଁ ସେଠି ଯାହା ରହିଛି ରତ୍ନଭଣ୍ଡାରରେ, ଯାହା ଯଦି ସେବାୟତମାନେ କହୁଛନ୍ତି ଯେ ସୁରକ୍ଷିତ ଅଛି, କେମିତି ସେମାନେ ଜାଣିଲେ ସୁରକ୍ଷିତ ଅଛି? ସେମାନେ କହୁଛନ୍ତି ଯେ ଯେଉଁ ସନ୍ଦେହ ଅଛି ସେ ସନ୍ଦେହ ଦୂର କରିବା ପାଇଁ ସାର୍ବଜନୀନ କରାଯାଉ, କିନ୍ତୁ ବଡ଼ ପ୍ରଶ୍ନ ଏଠି ଆସୁଛି କାହିଁକି କରାଯାଉନାହିଁ, ସରକାର ଡରୁଛନ୍ତି କାହିଁକି? ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ ଶିବାନନ୍ଦ। ଶିବାନନ୍ଦ, ପ୍ରକୃତରେ ସରକାର କାହିଁକି ଡରୁଛନ୍ତି, କାହିଁକି ସାର୍ବଜନୀନ କରୁନାହାନ୍ତି? 4.5 କୋଟି ଓଡ଼ିଆଙ୍କର ଏ ଭାବାବେଗର କଥା, ସେମାନଙ୍କ ବିଶ୍ୱାସର କଥା, ଜଗନ୍ନାଥ ପ୍ରେମୀ ଚାହୁଁଛନ୍ତି ଯେ ପ୍ରକୃତରେ ରତ୍ନଭଣ୍ଡାରରେ କ'ଣ ରହିଛି ତାକୁ ସାର୍ବଜନୀନ କରାଯାଉ। ଶିବାନନ୍ଦ ଦୁର୍ଗାଶିଷ, ଗୋଟେ କଥା କୁହାଯାଇପାରିବ କି ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ଆସିବା ପରେ ଏହାକୁ ନେଇ ବଡ଼ ବିବାଦ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠିଥିଲା ଯେ ରତ୍ନଭଣ୍ଡାରରେ ରତ୍ନ ଅଛି କି ନାହିଁ। ଏପରିକି ଏହି ଘଟଣାକୁ ନେଇ ରାଜ୍ୟର ବିଭିନ୍ନ ଥାନାରେ ମଧ୍ୟ ଏତଲା ଦାୟର କରାଯାଇଥିଲା, ସିଂହଦ୍ୱାର ଥାନାରେ ମଧ୍ୟ ଏତଲା ଦାୟର କରାଯାଇଥିଲା। ଯେତେବେଳେ ଏ ପ୍ରସଙ୍ଗକୁ ନେଇ ଆନ୍ଦୋଳନ ତେଜିଥିଲା ସେତେବେଳେ ଏହାକୁ ନେଇ ସରକାରଙ୍କ ପକ୍ଷରୁ କମିଶନ ବସାଯାଇଥିଲା, କମିଶନ ମଧ୍ୟ ଘଟଣାର ତଦନ୍ତ କରିଥିଲେ, କିନ୍ତୁ ତଦନ୍ତ ରିପୋର୍ଟ ବର୍ତ୍ତମାନ ଯାଏ ସାର୍ବଜନୀନ ହେଲା ନାହିଁ, କିମ୍ବା ରତ୍ନଭଣ୍ଡାରରେ ରତ୍ନ ଅଛି କି ନାହିଁ ତାହା ଜଣାପଡ଼ିଲା ନାହିଁ। ତେବେ ଏଠି ଗୋଟିଏ କଥା କୁହାଯାଇପାରିବ, ସେବାୟତମାନେ ଯେଉଁ ମତ ରଖୁଛନ୍ତି ସେମାନେ ମଧ୍ୟ ଏଥିରେ ଅଛନ୍ତି ଯେ ରତ୍ନଭଣ୍ଡାରରେ ରତ୍ନ ଅଛି କି ନାହିଁ ତାର ଅନୁଧ୍ୟାନ ହେବାର ଆବଶ୍ୟକତା ଅଛି, କିନ୍ତୁ ରାଜ୍ୟ ସରକାର କାହିଁ ପଛଘୁଞ୍ଚା ଦେଉଛନ୍ତି ଏହାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ଏଯାଏଁ ମଧ୍ୟ ଏହି ଘଟଣାରେ ଆଇନ ମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ ମଧ୍ୟ ମୁହଁ ଖୋଲିନାହାନ୍ତି, ରତ୍ନଭଣ୍ଡାରରେ ରତ୍ନ ସୁରକ୍ଷିତ ଅଛି କି ନାହିଁ ଏନେଇ କୌଣସି ସ୍ପଷ୍ଟୀକରଣ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇ ନାହିଁ, ଯାହାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଦେଖିବେ ପୁରୀର କାନ୍ଥ ବାଡ଼ରେ ମଧ୍ୟ ଏନେଇ ପୋଷ୍ଟର ଲାଗିଲାଣି, ଯେଉଁ ପୋଷ୍ଟରରେ ଉଲ୍ଲେଖ କରାଯାଇଛି କି ରତ୍ନଭଣ୍ଡାରରେ ରତ୍ନ ଅଛି କି ନାହିଁ। କାରଣ ସମସ୍ତଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନ, ଏଇଟା ଯେହେତୁ ଜଗନ୍ନାଥ ପ୍ରେମୀ ଭାବାବେଗର କଥା, 4.5 କୋଟି ଓଡ଼ିଆଙ୍କର ଭାବାବେଗର କଥା, ମହାପ୍ରଭୁ ଜଗନ୍ନାଥ ତାଙ୍କର ଯେପରି ଭାବରେ ବିଭିନ୍ନ ସମୟରେ ଅଭିଯୋଗ ଆସୁଛି ଯେ ତାଙ୍କର ଯେଉଁ ସମ୍ପତ୍ତି ଅଛି ବିଭିନ୍ନ ସ୍ଥାନରେ ହଡ଼ପ କରାଯାଉଛି, ଜଗନ୍ନାଥ ଜମି ହଡ଼ପ କରାଯାଉଛି, ଯେତେବେଳେ ଜଗନ୍ନାଥ ଜମି ହଡ଼ପ କରାଯାଉଥିବାର ଅଭିଯୋଗ ଆସୁଥିଲା ସେତେବେଳେ ଯେଉଁ ପ୍ରସଙ୍ଗ ଆସିଛି ରତ୍ନଭଣ୍ଡାରରେ ରତ୍ନ ସୁରକ୍ଷିତ ଅଛି କି ନାହିଁ, ଏହାକୁ ନେଇ ଯେତେବେଳେ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ଏ ଘଟଣାର ଅନୁଧ୍ୟାନ କରାଯାଇଛି, 40 ବର୍ଷ ତଳରୁ ହିସାବ କରାଯାଇନି, ଯେଉଁ ରତ୍ନଭଣ୍ଡାରରେ ମହଣ ମହଣର ସୁନା ଅଳଙ୍କାର ରହିବା କଥା ତାହା ସୁରକ୍ଷିତ ଅଛି କି ନାହିଁ ଏହା ମଧ୍ୟ ରାଜ୍ୟ ସରକାର ସ୍ପଷ୍ଟ କରିବା କଥା। କିନ୍ତୁ ଗୋଟିଏ କଥା ଏଇଠି କହିବାକୁ ଚାହିଁବେ, ଯେପରି ଭାବରେ ରତ୍ନଭଣ୍ଡାରରେ ରତ୍ନ ଅଛି ସୁରକ୍ଷିତ ଅଛି କି ନାହିଁ ତାକୁ ନେଇ ପ୍ରଶ୍ନ ଉଠିଥିଲା, ଏବଂ ତାପରେ ଯେପରି ଭାବେ ଚାବି ଆସିଥିଲା ରତ୍ନଭଣ୍ଡାର ଚାବି, ଅସଲି ଚାବି ଓ ନକଲି ଚାବିକୁ ନେଇ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା ତାହା ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି କରିଥିଲା।
କରିଥିଲା ଯାହାକି ସାଧାରଣରେ ମଧ୍ୟ ସନ୍ଦେହ ସୃଷ୍ଟି କରିଥିଲା। ଘଟଣାକୁ ନେଇ ବିରୋଧୀ ଦଳ ବିଜେପି ହୁଅନ୍ତୁ ବା କଂଗ୍ରେସ ହୁଅନ୍ତୁ ସମସ୍ତ ମଧ୍ୟ ପ୍ରସଙ୍ଗ ଉଠାଇଥିଲେ। ଜଗନ୍ନାଥ ପ୍ରେମୀ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ରାସ୍ତାକୁ ଓହ୍ଲାଇଥିଲେ। ସାରା ଓଡ଼ିଶାରେ ଏହାକୁ ନେଇ ପ୍ରତିବାଦ ଦେଖାଦେଇଥିଲା। କେବଳ ଓଡ଼ିଶାରେ ନୁହେଁ ମଧ୍ୟ ଦେଶ ବିଦେଶରେ ମଧ୍ୟ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଯେହେତୁ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ଭାବାବେଗର କଥା, ମହାପ୍ରଭୁଙ୍କ ରହିଛି କି ନାହିଁ, ସୁରକ୍ଷିତ ଅଛି କି ନାହିଁ, ଯେତେବେଳେ ଏହି ପ୍ରସଙ୍ଗ ଆସୁଛି ସେତେବେଳେ କ'ଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଉନାହିଁ, ଏହାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। କାରଣ କମିଶନ ତ ଘଟଣାର ତଦନ୍ତ କରୁଛନ୍ତି, କିନ୍ତୁ ତଦନ୍ତ ରିପୋର୍ଟ ଅଧାରେ ରହିଛି ନା ତଦନ୍ତ ରିପୋର୍ଟ ସମ୍ପୂର୍ଣ୍ଣ ହୋଇଛି, ଏନେଇ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଉନାହିଁ, ଯାହାକୁ ନେଇ ସିଧାସଳଖ ଭାବେ ବର୍ତ୍ତମାନ ଆଇନ ବିଭାଗ କାଠଗଡ଼ାକୁ ଆସିଛନ୍ତି ଏବଂ ଚର୍ଚ୍ଚାକୁ ଆସୁଛନ୍ତି ମନ୍ତ୍ରୀ ଯିଏ ଅଛନ୍ତି ପ୍ରତାପ ଜେନା। କାରଣ ଯେତେବେଳେ ଆନ୍ଦୋଳନ ହୋଇଛି ବିଭିନ୍ନ ସମୟରେ ସେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ ପ୍ରତିଶ୍ରୁତି ଆଜି ଯାଏଁ ମଧ୍ୟ ପୂରଣ କରିନାହାନ୍ତି। ତେବେ ଗୋଟିଏ କଥା କହିପାରିବା, ରତ୍ନ ଭଣ୍ଡାରରେ ରତ୍ନ ଅଛି କି ନାହିଁ ଏହା ପ୍ରଥମେ ରାଜ୍ୟ ସରକାର ସ୍ପଷ୍ଟ କରିବା ଦରକାର। ନିହାତି ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ, କାରଣ ବିଭିନ୍ନ ସମୟରେ ଶାସକ ଦଳର ମୁଖପାତ୍ରମାନେ ଏହି କଥା କହିଛନ୍ତି, ଯେଉଁମାନେ ସ୍ପୋକ୍ସ ପର୍ସନ୍ ଅଛନ୍ତି ସେମାନେ କହୁଥିଲେ ଯେ କମିଶନ ରିପୋର୍ଟ ଦିଅନ୍ତୁ, ତାପରେ ସବୁ ଠିକ୍ ହେବ, ତାପରେ ରତ୍ନଭଣ୍ଡାର ଖୋଲିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କମିଶନ ଯେଉଁ ରିପୋର୍ଟ ଦେଇଛନ୍ତି ତାକୁ ସାର୍ବଜନୀନ କରାଯାଇ ନାହିଁ କାହିଁକି, ଏ ବଡ଼ ପ୍ରଶ୍ନ। ସିଧାସଳଖ ଯିବା ପୁରୀ, ମୋ ସହିତ ଯୋଡ଼ି ହୋଇଛନ୍ତି ମୋର ସହଯୋଗୀ ଆଲୋକ, ଆମ ପ୍ରତିନିଧି, ପୁରୀର ପ୍ରତିନିଧି ଆଲୋକ। ଆଲୋକ, ଏହି ଘଟଣାକୁ କେମିତି ଦେଖୁଛନ୍ତି ଆଉ ସେବାୟତମାନଙ୍କର ରିଆକ୍ସନ କ'ଣ ଏହାକୁ ନେଇକି? ଆଲୋକ, ନିଶ୍ଚିତ ଭାବେ ଦୁର୍ଗାଶିଷ, ଦେଖନ୍ତୁ ଦୀର୍ଘ ଦିନ ପରେ ପୁଣି ରତ୍ନଭଣ୍ଡାର ଇସ୍ୟୁ ତେଜିଲା। ଚାବି ହଜିଛି, ଯେଉଁ ରତ୍ନଭଣ୍ଡାରର ଚାବି ହଜିଛି ଏବଂ ରତ୍ନଭଣ୍ଡାରରେ ଥିବା ମହାପ୍ରଭୁଙ୍କର ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ସୁରକ୍ଷିତ ଅଛି କି ନାହିଁ ତାକୁ ନେଇକି ବିଭିନ୍ନ ଗଳିକନ୍ଦିରେ ପୋଷ୍ଟର ମଧ୍ୟ ଲଗାହୋଇଛି। ଯଦି ଆମେ ସମ୍ପୂର୍ଣ୍ଣ ଘଟଣାବଳୀକୁ ଦୁର୍ଗାଶିଷ ଦେଖିବା, 2018 ଏପ୍ରିଲରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ, ରାଜ୍ୟ ସରକାରଙ୍କ ଅନୁମତି କ୍ରମେ ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ କରିବାକୁ କୁହାଯାଇଥିଲା। ସେହି ପରିପ୍ରେକ୍ଷୀରେ ତତ୍କାଳୀନ ଜିଲ୍ଲାପାଳ ଯିଏ ଥିଲେ ଅରବିନ୍ଦ ଅଗ୍ରୱାଲ ଏବଂ ଶ୍ରୀମନ୍ଦିର ପ୍ରଶାସନ ବରିଷ୍ଠ ଅଧିକାରୀମାନେ ଯାଇଥିଲେ। ଯେତେବେଳେ ଦେଖିଲେ ବାହାର ରତ୍ନଭଣ୍ଡାରରୁ ପାଣି ଗଳୁଛି, ସେତେବେଳେ ଜଣାପଡ଼ିଲା ଯେ ବାହାର ରତ୍ନଭଣ୍ଡାର ମରାମତି ଆବଶ୍ୟକ। ଯେତେବେଳେ ଭିତର ରତ୍ନଭଣ୍ଡାର କଥା ପ୍ରସଙ୍ଗ ଆସିଲା, ସେତେବେଳେ ଜଣାପଡ଼ିଲା ଚାବି ନାହିଁ। ସେତେବେଳେ ମଧ୍ୟ ତତ୍କାଳୀନ ଜିଲ୍ଲାପାଳ ଯିଏ ରହିଥିଲେ ଅରବିନ୍ଦ ଅଗ୍ରୱାଲ, ସିଏ ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ବହୁ ଚାବି ମଧ୍ୟ ତାକୁ ଭଗବାନ ସ୍ୱପ୍ନେଇଥିଲେ। ଜିଲ୍ଲା ଟ୍ରେଜେରୀ ରୁମ୍ରେ ଚାବି ରହିବା କଥା ନିୟମ କହୁଛି, କିନ୍ତୁ ଚାବି ବାହାରିଲା ରେକର୍ଡ ରୁମ୍ରୁ। ନିଶ୍ଚିତ ଭାବରେ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା, ଏହାକୁ ନେଇକି ସାରା ଓଡ଼ିଶାରେ ଆନ୍ଦୋଳନ ତେଜିଥିଲା। ବିରୋଧୀ ଦଳମାନେ ମଧ୍ୟ ସିଧାସଳଖ ରାଜ୍ୟ ସରକାରଙ୍କୁ ଘେରିଥିଲେ, କିନ୍ତୁ ବାସ୍ତବିକ ନିୟମ କହୁଛି ପ୍ରତି 3 ବର୍ଷରେ ରତ୍ନଭଣ୍ଡାର ଖୋଲି ତାର ଇନଭେଣ୍ଟରୀ କରିବା କଥା। ଶେଷ ଇନଭେଣ୍ଟରୀ 1985 ମସିହାରେ ହୋଇଥିଲା। ଯଦି 1985 ମସିହାରେ ଶେଷ ଇନଭେଣ୍ଟରୀ ହୋଇଥିଲା, 1985ରୁ 2020 ଏତେ ବର୍ଷ ହେଲାଣି, ଇନଭେଣ୍ଟରୀ କ'ଣ ପାଇଁ ହୋଇନାହିଁ? ଆମେ ସିଧାସଳଖ ଏ ବିଷୟରେ ଆଲୋଚନା କରିବା। ବରିଷ୍ଠ ଦୈତାପତି ସେବାୟତ ବିନାୟକ ଦାସ ମହାପାତ୍ର ଯୋଡ଼ି ହୋଇଛନ୍ତି। ଆଜ୍ଞା, ରତ୍ନଭଣ୍ଡାରରେ ବାସ୍ତବିକ ସବୁ ସୁରକ୍ଷିତ ଅଛି ତ? ଯଦି ରତ୍ନଭଣ୍ଡାରରେ ସୁରକ୍ଷିତ ଅଛି, ତାହେଲେ ରାଜ୍ୟ ସରକାର ଇନଭେଣ୍ଟରୀ କ'ଣ ପାଇଁ କରୁନାହାନ୍ତି? ରେକର୍ଡ ଅଫ୍ ରାଇଟ୍ କହୁଛି, ଶ୍ରୀମନ୍ଦିର ଆଇନ କହୁଛି 3 ବର୍ଷରେ ଥରେ ଇନଭେଣ୍ଟରୀ କରିବା କଥା। 1985ରେ ଶେଷ ଇନଭେଣ୍ଟରୀ ହୋଇଥିଲା, ଯେପର୍ଯ୍ୟନ୍ତ ଇନଭେଣ୍ଟରୀ କରାହେଲାନି, ଅର୍ଥାତ୍ 4.5 କୋଟି ଓଡ଼ିଆଙ୍କର ମନରେ ପ୍ରଶ୍ନ ରହିଲା ରତ୍ନଭଣ୍ଡାରରେ ଥିବା ସୁନା ଅଳଙ୍କାର ସବୁ ଅସୁରକ୍ଷିତ। ନାଇଁ, ନିଶ୍ଚିତ ଭାବରେ ଯେଉଁଟା ଆପଣମାନେ କହୁଛନ୍ତି ଯେ ଇନଭେଣ୍ଟରୀ କରିବା କଥା, ନିଶ୍ଚିତ ଭାବରେ ଯାହା ଆଇନ ଅଛି ସେ ଆଇନରେ ହେଲେ କିଛି ଗୋଟେ ଅସୁବିଧା ନାହିଁ। ଯେତେବେଳେ ଏଡ଼ ବଡ଼ ଘଟଣା ଯେତେବେଳେ ଘଟିଲା, ଚାବି ଯେତେବେଳେ ହଜିଲା, ପୁଣି ଚାବି ପୁଣି ଲଫାପା ଭିତରେ ରେକର୍ଡ ରୁମ୍ରୁ ମିଳିଲା, ଏ ସବୁ ଜିନିଷ ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଗୋଟେ ସନ୍ଦେହ ଘେରକୁ ସେବାୟତମାନଙ୍କୁ ନେଇଯାଇଲା। ତେଣୁକରି ଆମେ ସେ ସମୟରେ କହୁଛୁ, ମୋତେ ଯେତେବେଳେ ବି ଆମେ ଯାଇଛୁ ଗଣମାଧ୍ୟମରେ ସଦାବେଳେ କହିଛୁ ଯେ ଜଗନ୍ନାଥ ମହାପ୍ରଭୁଙ୍କର ଜିନିଷ ସୁରକ୍ଷିତ ଅଛି ଏବଂ ଯାହା ତା ଭିତରେ ଅଛି ତାହା ରେକର୍ଡ଼ରେ ଲେଖା ଅଛି। ତେଣୁକରି ନିଶ୍ଚିତ ଭାବରେ ଯଦି ସରକାର ତାକୁ ଚାହାନ୍ତି ତା'ର ଇନକ୍ୱାରି କରିକି ପ୍ରକୃତ ସେଠି ସେହିଭଳି ଜିନିଷପତ୍ର ମହାପ୍ରଭୁଙ୍କର ଅଛି କି ନାହିଁ ରତ୍ନଭଣ୍ଡାରରେ, ମେଳକ ହେଉ, ମେଳକ ହେଲେ ନିଶ୍ଚିତ ଭାବରେ ସମସ୍ତ ତଥ୍ୟ ଜଣାପଡ଼ିଯିବ। ତେଣୁକରି ରାଜ୍ୟ ସରକାର ଯେତେବେଳେ ମାନ୍ୟବର ରଘୁବୀର ଦାସଙ୍କର ଯେତେବେଳେ ତଦନ୍ତ ବସିଥିଲା ଏବଂ ରିପୋର୍ଟ ସେମାନେ ଦେଇଛନ୍ତି, ତେଣୁକରି ରାଜ୍ୟ ସରକାର ତାପରେ ଆକ୍ସନ୍ ନେବା କଥା। କଥା ହେଉଛି ନିୟମ କହୁଛି ଟ୍ରେଜେରୀରୁ ଚାବି ବାହାରିବା କଥା, କିନ୍ତୁ ଟ୍ରେଜେରୀ ପରିବର୍ତ୍ତେ ରେକର୍ଡ ରୁମ୍ରୁ ଚାବି ବାହାରିଲା, ପୁଣି ଡୁପ୍ଲିକେଟ୍ ଚାବି ଯେଉଁ ମୁଦ ଲଫାପାରୁ ବାହାରିଲା। ଆଜ୍ଞା, ପ୍ରଶ୍ନ ଉଠୁଛି, ଆମ ପ୍ରଶ୍ନ ରହିବେ 4.5 କୋଟି ଓଡ଼ିଆ ପ୍ରଶ୍ନ କରୁଛନ୍ତି, ଯଦି ଡୁପ୍ଲିକେଟ୍ ଚାବି ବାହାରିଲା ଅରିଜିନାଲ୍ ଚାବି କୁଆଡ଼େ ଗଲା? ଶୁଣନ୍ତୁ, ସେ ଚାବି କଥା ତ ଆମେ କହିପାରିବାନି, କାହିଁକିନା ଚାବି ଆମର ରେକର୍ଡ଼ ଉପରେ ନଥିଲା, ଚାବି ଆମର ଟ୍ରେଜେରୀ ରୁମ୍ରେ, ଚାବି ଗୋଟେ ଗଜପତିଙ୍କର ପାଖରେ ରହେ, ଚାବି ଆମର ଗୋଟେ ମନ୍ଦିରରେ ରହେ। ତେଣୁକରି ସମସ୍ତ ଜିନିଷକୁ ଯେତେବେଳେ ଦେଖିବା, ନିଶ୍ଚିତ ଭାବରେ ଚାବିଟା ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିବା ଭିତରେ ଚାବି ହଜିଛି, ଏବଂ ଚାବି ହଜିବାରେ ତାକୁ ଆହୁରି ବିଭିନ୍ନ ପ୍ରକାର ବାହାନା ନାଟକ ଦେଖିବା ଗଲା,
କିନ୍ତୁ ସେସବୁ ଜିନିଷକୁ ଛାଡ଼ନ୍ତୁ। କିନ୍ତୁ ବର୍ତ୍ତମାନ ଗୋଟିଏ ଜିନିଷ ହେଉଛି, ରାଜ୍ୟ ସରକାର ଯଦି ଚାହିଁବେ ତାହେଲେ ନିଶ୍ଚିତ ଭାବରେ ସେଗୁଡ଼ାକ ତା ଭିତରେ ସେଗୁଡ଼ାକ ଚେକ୍ କରାଯିବ, ରତ୍ନଭଣ୍ଡାର ଖୋଲିକରି ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ ହେଇପାରିବ। ରାଜ୍ୟ ସରକାର ଚାହୁଁନାହାନ୍ତି କାହିଁକି? ଯେତେବେଳେ ହୋ ହାଲା ହେଲା ରତ୍ନଭଣ୍ଡାର ଚାବି ହଜିବା ପରେ ସେତେବେଳେ ରଘୁବୀର ଦାସ କମିଶନ ପଠା ହେଲା, 22 ଲକ୍ଷ ଟଙ୍କା ଆଜ୍ଞା ଖର୍ଚ୍ଚ ହେଲା, ଟଙ୍କେ ନୁହେଁ କି 2 ଟଙ୍କା ନୁହଁ, 324 ପୃଷ୍ଠାର ରିପୋର୍ଟ, 20 ମାସ ହେଲାଣି, ରିପୋର୍ଟକୁ କାହିଁ ଆଜ୍ଞା ସାର୍ବଜନୀନ କରାଯାଉନାହିଁ? ଯଦି ରିପୋର୍ଟକୁ ସାର୍ବଜନୀନ କରାଯାଉନାହିଁ ତାର ଅର୍ଥ ହେଉଛି 4.5 କୋଟି ଓଡ଼ିଆଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଉଛି, ବାସ୍ତବିକ ରତ୍ନଭଣ୍ଡାରରେ ଥିବା ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ସୁରକ୍ଷିତ ନୁହଁ। ନିଶ୍ଚିତ ଭାବରେ ନିଶ୍ଚୟ ସମସ୍ତେ ସେ ଆସୁ, ମୁଁ ବାରମ୍ବାର କହୁଛି ଯେ ସେବାୟତଙ୍କ ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ ଆସୁଛି, ଯଦି ଏଇଟା ନ ହୁଏ ତେଣୁକରି ନିଶ୍ଚିତ ଭାବରେ ସେଇଟା ହବା ନ ହବାଟା ସରକାରଙ୍କ ଉପରେ ନିର୍ଭର କରେ। ତେଣୁକରି ଆମେ ଚାହୁଁଛୁ ଯେତେ ଶୀଘ୍ର ସିଏ କରିପାରିବେ ନିଶ୍ଚିତ ଭାବରେ ଭଲ, ନାହିଁ ଯଦି ନ କରିପାରିବେ ତାଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିଦେଉଛି ଗଣମାଧ୍ୟମରେ, ମହାପ୍ରଭୁଙ୍କର ଜିନିଷ ରତ୍ନଭଣ୍ଡାରରେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛି। ତେଣୁକରି ନିଶ୍ଚିତ ଭାବରେ ଏଇଟା ଯେଉଁ ସୁରକ୍ଷିତ ଅଛି ବୋଲି ଆମେ ବି କହୁଛୁ, ଯେତେବେଳେ ପ୍ରଶ୍ନ ଆସିଲାଣି ସନ୍ଦେହ ଘରରେ ତାହେଲେ ନିଶ୍ଚିତ ଭାବରେ ମେଳକୁ ହେଉ, ଯାହା ଆମର ରେକର୍ଡ ଅଫ୍ ରାଇଟ୍ରେ ଯାହା ଲେଖା ଅଛି, ଯାହା ଆମର ମନ୍ଦିର ଇଏରେ ଲେଖା ଅଛି, ନିଶ୍ଚିତ ଭାବରେ ସେ ଲେଖାକୁ ତାକୁ ମେଳନ କରାଯାଉ। ତେଣୁକରି ରାଜ୍ୟ ସରକାର ସେଥିପାଇଁ ଅନୁଗ୍ରହ କଲେ ନିଶ୍ଚିତ ଭାବରେ ନିୟମ ତ କହୁଛି, ରେକର୍ଡ ଅଫ୍ ରାଇଟ୍ସ କହୁଛି, ଶ୍ରୀମନ୍ଦିର ଆକ୍ଟ କହୁଛି, 3 ବର୍ଷରେ ଥରେ ଇନଭେଣ୍ଟରୀ କରିବା କଥା, 1985ରେ ଶେଷ ଇନଭେଣ୍ଟରୀ କରାଗଲା, 1985ରୁ 2020 ଏତେ ବର୍ଷ ପର୍ଯ୍ୟନ୍ତ ଇନଭେଣ୍ଟରୀ କ'ଣ ପାଇଁ କରାଗଲାନି? ଯଦି ଇନଭେଣ୍ଟରୀ କରାହଉନି ସନ୍ଦେହ ହବା ସ୍ୱାଭାବିକ କଥା। ନିଶ୍ଚିତ ଭାବରେ ସନ୍ଦେହ ତ ହବ ଆଉ, ତେଣୁକରି ଆମେ ସାରା ରାଜ୍ୟରେ ସେହି ସମୟରେ ସାରା ଭାରତ ବର୍ଷରେ ଜିନିଷ ପଡ଼ିଲା ଉଠିଲା, ତେଣୁକରି ନିଶ୍ଚିତ ଭାବରେ ଆମେ ତାକୁ ପ୍ରକୃତରେ ମହାପ୍ରଭୁଙ୍କର ଜିନିଷ ଠିକ୍ ଅଛି କି ନାହିଁ ଏଇଟା କରିବା କଥା। ଆଲୋକ, ଏଇଠି ମୋର ଗୋଟେ ପ୍ରଶ୍ନ ଆସିବ ଯେଉଁଟା ସାଧାରଣ ଜନତାଙ୍କ ମନରେ ପ୍ରଶ୍ନ ଆସୁଛି। ଯେତେବେଳେ ରତ୍ନଭଣ୍ଡାର ଖୋଲିବା କଥା ଆସିଲା ସେତେବେଳେ କିଛି ବରିଷ୍ଠ ସେବାୟତ ଏ ମନ୍ତବ୍ୟ ଦେଇଥିଲେ ଯେ ସେଠି ସାପର ଶବ୍ଦ ଆସୁଛି, ସେଠୁ ସାପ ବାହାରିବ, ଏ କଥା ବି ଆସିଥିଲା। ଆଉ ବିନାୟକ ଦାସ ମହାପାତ୍ର ମହାଶୟ ଯେଉଁ କଥା କହୁଛନ୍ତି ଯେ ସୁରକ୍ଷିତ ଅଛି, ସେ କେମିତି ଏତେ ସିଓର କିଏ ସେଠି ସୁରକ୍ଷିତ ଅଛି ବୋଲି ରତ୍ନଭଣ୍ଡାର ସବୁ ଜିନିଷ? ଏ 2ଟି ପ୍ରଶ୍ନ ମୋତେ ମୋର ରହିବ। ନିଶ୍ଚିତ ଭାବେ ଦୁର୍ଗାଶିଷ, ଦେଖନ୍ତୁ ଯେତେବେଳେ ରତ୍ନଭଣ୍ଡାର ଖୋଲା ପରେ ପ୍ରସଙ୍ଗ ଆସିଲା ସେତେବେଳେ ସ୍ନେକ୍ ହେଲ୍ପଲାଇନ୍ ଟିମ୍ ମଧ୍ୟ ଯାଇଥିଲା, ସେ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଇଛୁ। କିନ୍ତୁ ବଡ଼ କଥା ହେଉଛି ମଝିରେ ମଧ୍ୟ ଶୁଣାଗଲା ରତ୍ନଭଣ୍ଡାର ଭିତରେ ସାପ ଜଗି ରହିଛି, ଯେହେତୁ ମହାପ୍ରଭୁଙ୍କର ରତ୍ନଭଣ୍ଡାର ସ୍ୱୟଂ ଲୋକନାଥ ଜଗି ରହିଥାନ୍ତି, ସମସ୍ତଙ୍କ ମନରେ ଗୋଟେ ଉପଜିଲା ସାପ ଜଗି ରହିଛନ୍ତି, ସେଥିପାଇଁ ତ ସ୍ନେକ୍ ହେଲ୍ପଲାଇନ୍ ଗଲା। ତ ନିହାତି ଭାବରେ ଆଲୋଚନା କରେ ବିନାୟକ ଦାସ ମାତ୍ର, ଆପଣ କେମିତି କହୁଛନ୍ତି ଯଦି ସାପ ଜଗିବାକୁ ଟିମ୍ ଯାଇଥିଲା ଆପଣ କେମିତି ଜାଣୁଛନ୍ତି ରତ୍ନଭଣ୍ଡାର ସବୁ କିଛି ସୁରକ୍ଷିତ ଅଛି ବୋଲି? କାରଣ ଗୋଟେ ପଟେ ସନ୍ଦେହ ଘରକୁ ଆସୁଛନ୍ତି ସରକାର, ରତ୍ନଭଣ୍ଡାର ଖୋଲିଯାଉ ନାହିଁ, ଇନଭେଣ୍ଟରୀ କରାଯାଉ ନାହିଁ, ନିୟମ ଭଙ୍ଗା ଯାଉଛି, ସେ ଅନ୍ୟପଟେ ଆପଣ କହୁଛନ୍ତି ରତ୍ନଭଣ୍ଡାର ସୁରକ୍ଷିତ, କିନ୍ତୁ 4.5 କୋଟି ଓଡ଼ିଆକୁ ଗ୍ରହଣ କରିବେନି ଆପଣଙ୍କ କଥାକୁ? ମୋ କଥାକୁ ଗ୍ରହଣ କରନ୍ତୁ କି ନ କରନ୍ତୁ, ଆମେ ତ ନିଶ୍ଚିତ ଭାବରେ ଯେଉଁଟା ବାସ୍ତବ କଥା ଆମେ କହିବୁ, କାହିଁକି ନା ସେ ହେଉଛି ଲୋକନାଥ ଜାଗା, ଲୋକନାଥ ମହାପ୍ରଭୁ ସମ୍ପୂର୍ଣ୍ଣ ରତ୍ନଭଣ୍ଡାର ଉପରେ ଜଗିଥାନ୍ତି ତାକୁ, ତେଣୁକରି ଆମର ସେ ବିଶ୍ୱାସ ଅଛି। ତେଣୁକରି ଆଜି ଯେତେବେଳେ ମନ୍ଦିର ଯେତେବେଳେ ସରକାରଙ୍କ ହାତରେ ନଥିଲା, ଯେତେବେଳେ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଗଜପତିଙ୍କ ହାତରେ ଥିଲା, ସେ ସମସ୍ତ ଜିନିଷ ସେବାୟତ ମାନେ ତାକୁ ଡିଲ୍ କରୁଥିଲେ। ଲାଗୁନି କି ଯେଉଁ ଚାବି ବାହାରିବା କଥା ଟ୍ରେଜେରୀରୁ କିନ୍ତୁ ରେକର୍ଡ ରୁମ୍ରୁ ବାହାରିଲା, ଯୋଉ ମୁଦ ଲଫାପାରୁ ବାହାରିଲା, ଡାଟୁ ବି ଡୁପ୍ଲିକେଟ୍ ଚାବି ବାହାରିଲା, ସମୟ ଗୋଟେ ପ୍ରାୟୋଜିତ ଆଜ୍ଞା ଥିଲା କି? ନାଇଁ, ନିଶ୍ଚିତ ଭାବରେ ଏସବୁ ଜିନିଷଟା ଯେଉଁ ସେତେବେଳେ ହେଇଥିଲା ସମ୍ପୂର୍ଣ୍ଣ ଭାବରେ ପ୍ରାୟୋଜିତ, ତେଣୁକରି ସେତେବେଳେ ଚାବି ପପକର୍ଣ୍ଣ ହଜିବା କଥା ନ କହିକିରି ବିଭିନ୍ନ ଆଳ ଦେଖିକି ତାକୁ ସବୁ ବିଭିନ୍ନ ଜିନିଷ କଲେ, ତେଣୁକରି ନିଶ୍ଚିତ ଭାବରେ ଜିନିଷ ସୁରକ୍ଷିତ ଅଛି। ଆମେ ଚାହୁଁଛୁ ବେଗାବେଗି ରାଜ୍ୟ ସରକାର ଯଦି ଚାହିଁବେ ତାକୁ ମେଳକ କରନ୍ତୁ, ଯାଞ୍ଚ କରନ୍ତୁ। ନିହାତି, ବହୁତ ଧନ୍ୟବାଦ। ଇଏ ଥିଲେ ଆଲୋକ ଆମ ପ୍ରତିନିଧି, ତାଙ୍କ ସହିତ ଥିଲେ ବିନାୟକ ଦାସ ମହାପାତ୍ର, ଯିଏ କହୁଛନ୍ତି ଯଦି ସନ୍ଦେହ ଆସୁଛି ତାହେଲେ ମେଳ କରାଯାଉ, ଅର୍ଥାତ୍ ରତ୍ନଭଣ୍ଡାର ଖୋଲାଯାଉ ଏବଂ କ'ଣ କ'ଣ ରହିଛି ତାକୁ ମେଳ କରାଯାଉ। ଶିବାନନ୍ଦ, ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଯଦି ସେବାୟତ ମାନେ ରାଜି ଅଛନ୍ତି, ଯଦି କମିଶନ ରିପୋର୍ଟ ଦେଇସାରିଲେଣି, କମିଶନଙ୍କ ପାଇଁ ବି 22 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ତାହେଲେ ସରକାରଙ୍କର ପଛଘୁଞ୍ଚା କାହିଁକି? କାରଣ ଧରାପଡ଼ିଯିବାର ଭୟ ରହୁଛି କି? ଦେଖନ୍ତୁ, ଗୋଟେ କଥା କହିପାରିବା, ଯେତେବେଳେ କମିଶନ ତାଙ୍କର ରିପୋର୍ଟ ଦେଇଦେଲେଣି, ରିପୋର୍ଟକୁ ସାର୍ବଜନୀନ କରିବାର ଆବଶ୍ୟକତା ଅଛି ଏବଂ ରାଜ୍ୟବାସୀ ମଧ୍ୟ ଜାଣିବାର ରହିଛି, ଯେଉଁ କଥା କି ଏକ ବଡ଼ ପ୍ରସଙ୍ଗ ରହିଛି, କାରଣ ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନଭଣ୍ଡାରର ଚାବି ମିଳୁନାହିଁ, ଯେଉଁଥିରେ କି ମହଣ ମହଣର ସୁନାରୂପା ଅଳଙ୍କାର ରହିଛି, ତା'ର ଯେତେବେଳେ ହିସାବ ମିଳୁନାହିଁ, ଅନ୍ୟପଟେ ଦେଖିବାକୁ ଗଲେ ଯେତେବେଳେ ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି ଆସିବା କଥା କୁହାଯାଉଛି, ଯେଉଁଠି ଅରିଜିନାଲ ଚାବି ମିଳୁନାହିଁ ସେଠି ଡୁପ୍ଲିକେଟ୍ ଚାବି କେଉଁଠୁ ଆସିଲା, ଏହା ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି କରିଥିଲା। ସେହାକୁ ନେଇ ଯେତେବେଳେ ବିତର୍କ ସୃଷ୍ଟି ହୋଇଥିଲା, ତତ୍କାଳୀନ ଜିଲ୍ଲାପାଳ ଯେପରି ଭାବେ ମତ ଏବଂ ମନ୍ତବ୍ୟ ରଖିଥିଲେ, ଏହା ମଧ୍ୟ ସନ୍ଦେହ ଘେରକୁ ଆସିଥିଲା। ଗୋଟେ ବଡ଼ ପ୍ରଶ୍ନ ଉଠିଥିଲା ଯେ ସତରେ ରତ୍ନ
ରତ୍ନଭଣ୍ଡାରରେ ରତ୍ନ ସୁରକ୍ଷିତ ଅଛି କି ନାହିଁ। ଯେପରି ଭାବେ ବିନାୟକ ଦାସ ମହାପାତ୍ର ଯେଉଁ କଥା କହୁଥିଲେ ତାଙ୍କର କହିବା ଅନୁସାରେ ଯେଉଁ ରତ୍ନଭଣ୍ଡାରରେ ରତ୍ନ ସୁରକ୍ଷିତ ଅଛି, କିନ୍ତୁ ଏ ରତ୍ନ ସୁରକ୍ଷିତ ଅଛି ବୋଲି ଏ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ଗ୍ୟାରେଣ୍ଟି ଦେଇପାରିବେ କି? ଯଦି ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ୟାରେଣ୍ଟି ଦେବେ ତାହେଲେ ରତ୍ନଭଣ୍ଡାର କାହିଁକି ଖୋଲାଯାଉନାହିଁ, ଏହାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହେବା ସ୍ୱାଭାବିକ କଥା। କାରଣ ଯେତେବେଳେ ଡୁପ୍ଲିକେଟ୍ ଚାବି ବାହାରୁଛି ଏବଂ ରତ୍ନଭଣ୍ଡାରେ ରତ୍ନ ସୁରକ୍ଷିତ ଅଛି କି ନାହିଁ ଏହାକୁ ନେଇ ପ୍ରଶ୍ନ ଉଠୁଛି, ସେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଉନାହିଁ। ଅନ୍ୟପଟେ କମିଶନ ବସି ଘଟଣାର ତଦନ୍ତ କରାଯାଇଛି, କମିଶନ ମଧ୍ୟ ତାଙ୍କର ତଦନ୍ତ ରିପୋର୍ଟ ଦେଇସାରିଲେଣି, କିନ୍ତୁ ତଦନ୍ତ ରିପୋର୍ଟ ମଧ୍ୟ ସାର୍ବଜନୀନ ହୋଇପାରିନାହିଁ, ଯାହାକୁ ନେଇ ଦେଶ ବିଦେଶରେ ସବୁଠି ମଧ୍ୟ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ପ୍ରକାଶ ପାଉଛି। ଯାହା ଅସନ୍ତୋଷର ପ୍ରତିଫଳନ ପୁରୀ ସହରରେ ମଧ୍ୟ ପ୍ରକାଶ ପାଇଛି। ଆପଣ ଦେଖୁଥିଲେ ଯେପରି ଭାବେ କାନ୍ଥ ବାଡ଼ରେ ସବୁଠି ମଧ୍ୟ ପୋଷ୍ଟର ଲାଗିଲାଣି ଯେଉଁଠିକି ରତ୍ନଭଣ୍ଡାର କଥା ଉଠାଯାଉଛି, ଏଇଟା ଗୋଟେ କଥା କହିପାରିବା କି? ଜଗନ୍ନାଥ ପ୍ରେମୀ ବାରମ୍ବାର ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ଖେଳ ଖେଳାଯାଉଛି କହିଲେ କିଛି ଭୁଲ ହେବ ନାହିଁ। କାରଣ ପୂର୍ବରୁ ମଧ୍ୟ ନବକଳବର ସମୟରେ ଯେପରି ଭାବେ ବ୍ରହ୍ମ ବିଭ୍ରାଟର ଅଭିଯୋଗ ଆସିଥିଲା, ତାପରେ ରତ୍ନଭଣ୍ଡାରରେ ରତ୍ନ ସୁରକ୍ଷିତ ଅଛି କି ନାହିଁ ଏ ପ୍ରସଙ୍ଗ ମଧ୍ୟ ଆସିଥିଲା, ତେଣୁ ଏହି ସମୟରେ ଆଇନ ବିଭାଗ ପକ୍ଷରୁ ମଧ୍ୟ କୌଣସି ସ୍ପଷ୍ଟୀକରଣ ଦିଆଯାଉନାହିଁ, କିମ୍ବା ମନ୍ତ୍ରୀ ମଧ୍ୟ ଯିଏ ଅଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା ସିଏ ମଧ୍ୟ ତାଙ୍କର ଉତ୍ତର ରଖୁନାହାନ୍ତି। ବହୁତ ବହୁତ ଧନ୍ୟବାଦ, ଇଏ ଥିଲେ ମୋ ସହଯୋଗୀ ଶିବାନନ୍ଦ ଦାସ। ଇଏ ବଡ଼ କଥା ହେଉଛି, ରାଜ୍ୟ ସରକାର ଆଇନ ବିଭାଗ କାହିଁକି ଗୋଟେ ସ୍ପଷ୍ଟ ଚିତ୍ର ଦେଉନାହାନ୍ତି? କାରଣ ଇଏ 4.5 କୋଟି ଓଡ଼ିଆଙ୍କ ବିଶ୍ୱାସର କଥା, ରତ୍ନଭଣ୍ଡାରରେ ସୁନା ଗହଣା ଅଳଙ୍କାର ସବୁ ସୁରକ୍ଷିତ ରହିଛି ନା ନାହିଁ। ସେବାୟତମାନେ ବି କହୁଛନ୍ତି ଯଦି ସନ୍ଦେହ ଆସୁଛି ତାହେଲେ ଗଣନା କରାଯାଉ, କାରଣ ଯାହା କହୁଛି ରେକର୍ଡ଼ସ ଅଫ୍ ରାଇଟ୍ସ ଏହା କହୁଛି, ଆଇନ ଯାହା କହୁଛି ପ୍ରତି ତିନି ବର୍ଷରେ ଥରେ ଏହାର ଯାଞ୍ଚ ହେବା କଥା, ତାହେଲେ 1985 ପରଠାରୁ କାହିଁକି ଯାଞ୍ଚ ହେଉନାହିଁ? ଇଏ ବଡ଼ ପ୍ରଶ୍ନ। ଆଉ ବଡ଼ ପ୍ରଶ୍ନ ହେଉଛି କେବେ ଖୋଲିବ ରତ୍ନଭଣ୍ଡାର, କାରଣ ଓଡ଼ିଶାବାସୀ ଚାହୁଁଛନ୍ତି ରତ୍ନଭଣ୍ଡାର ଖୋଲୁ, ଆଉ ହିସାବ କରାଯାଉ ଏବଂ ମେଳ କରାଯାଉ। ଆମ ବିଶେଷ ଉପସ୍ଥାପନାକୁ ଏଇଠି ରଖୁଛି, ନମସ୍କାର।